ସପ୍ତମ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24 ସପ୍ତମ ଶ୍ରେଣୀରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଗତ 2 କାଳାଂଶରେ ଆମେ 1 ଠାରୁ 14 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଆଜି 15 ଠାରୁ ସମାଧାନ କାର୍ଯ୍ୟ ଆରମ୍ଭ କରିବା। 15 ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10% କମିଲା, ଚଳିତ ବର୍ଷ ମଧ୍ୟ 10% କମିଲା। ଏହି 2 ବିଦ୍ୟାଳୟର ଛାତ୍ର ସଂଖ୍ୟା 10% କେତେ କମିଲା? ବୋଲେ ଯଦି ଛାତ୍ର ସଂଖ୍ୟା ଥିଲା 100, 10% କମିବା ପରେ ଛାତ୍ର ସଂଖ୍ୟା ହୋଇଯିବ 90। ଯଦି 90 ଥିଲା, ପୁନଶ୍ଚ କହିଛି ଯେ 10% କମିଲା, 90 10% ହେବ 9, 90 9 କମିଲେ ତାହା ହେବ 81। ତାହେଲେ ଥିଲା 100, ହେଲା 81, କେତେ କମିଲା? 100 ବିୟୋଗ କଲେ 19। ଯେହେତୁ ଆମେ ମୂଳକୁ 100 ଧରିଥିଲେ, ବର୍ତ୍ତମାନ 81 ଅର୍ଥାତ 19 କମିଛି, ତାହେଲେ 19 କମ। 2 19 ଛାତ୍ର ସଂଖ୍ୟା କମିଲା। ଏହାକୁ ଯଦି ଆମେ ସୂତ୍ର ଆଧାରରେ କରିବା, କମ୍ କମ୍, ତାହେଲେ ସୂତ୍ର ହେଉଛି କମ୍ ମିଶାଣ କମ୍ ଫେଡ଼ାଣ କମ୍ ଗୁଣଣ କମ୍ ବିଭକ୍ତ 100। ଯେତେ କମିଛି, 10 କମିଛି, 10 ମିଶାଣ 10 ହେଉଛି 20, ପୁନଶ୍ଚ 10 × 10 ବିଭକ୍ତ 100 ଅର୍ଥାତ 100 / 100 ସମାନ 1, 20 ବିୟୋଗ କଲେ 19, 19 କମ୍। ସୂତ୍ର ମାଧ୍ୟମରେ ମଧ୍ୟ ଏହାର ସମାଧାନ କରି ଆମେ ଉତ୍ତର ପାଇପାରିବା, 19 ଅପ୍ସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟାକୁ 25% କମାଇ କମିଥିବା ସଂଖ୍ୟାର 100% କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ଏଠି ମଧ୍ୟ ଆମେ ମୂଳ ସଂଖ୍ୟାକୁ 100 ବୋଲି ଧରିବା, 25% କମାଇବା ପରେ ସଂଖ୍ୟାଟି ହେବ 75। ବର୍ତ୍ତମାନ 75ରେ କେତେ ବଢ଼ାଇଲେ ଆମେ ମୂଳ ସଂଖ୍ୟା ସାଙ୍ଗେ ମିଶିଯିବା? 25 କମାଇଥିଲେ, 25 ବଢ଼ାଇଲେ, 75 ଅଛି, ଆମେ ଯଦି ଆଉ 25 ବଢ଼ାଇବା ମୂଳ ସଂଖ୍ୟା ସାଙ୍ଗେ ସମାନ ହେବ। ତାହେଲେ 75ରେ ବଢ଼ାଇବା 25, 75ର 3/3 1/1 / 3 ତାକୁ 100ରେ ପରିବର୍ତ୍ତିତ କଲେ 33/1 / 3 ଏହା ଉତ୍ତର ହେବ। ବା 75ରେ ବଢ଼ାଇବା 25, 1ରେ ବଢ଼ାଇବା 25/75, 100ରେ ବଢ଼ାଇବା 25/75 × 100 ତାହା ହେବ 100/3 ବା 33/1/3, ଏହା ହିଁ ଉତ୍ତର, ଅପ୍ସନ୍ ଏ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବେପାରୀ ଗୋଟିଏ ଶାଢ଼ୀକୁ 600 ଦରରେ 2 ଶାଢ଼ୀକୁ ବିକ୍ରି କରି ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି କଲା, 2 ଯାକ ଶାଢ଼ୀ ବିକ୍ରିରେ ତାର 100 କେତେ ଲାଭ ବା କ୍ଷତି ହେଲା? ବୋଲେ ଏଠାରେ ଯେଉଁ ମୂଳ ତଥ୍ୟ ଦିଆଯାଇଛି ତାକୁ ମନେ ରଖ, ଯେ 2 ଶାଢ଼ୀ ବିକ୍ରି କରିଛି ଏବଂ ଏକା ଦାମରେ ବିକ୍ରି କରିଛି। 2 ଶାଢ଼ୀର ବିକ୍ରୟ ମୂଲ୍ୟ ସମାନ ଏବଂ ଲାଭ ଓ କ୍ଷତି ମଧ୍ୟ ସମାନ, ଅର୍ଥାତ 25% ଲାଭ, 25% କ୍ଷତି। ସେଠାରେ ଲାଭ ଗୁଣନ କ୍ଷତି ବିଭକ୍ତ 100 ଶତକଡ଼ା କ୍ଷତି ହିଁ ହେବ, ଅର୍ଥାତ 25 × 25/100, 625/100, 6.25 ବା 6.1/4 ଶତକଡ଼ା କ୍ଷତି ହେବ। ଉତ୍ତର ଅପ୍ସନ୍ ସି, 6.1/4 ଶତକଡ଼ା କ୍ଷତି। ପିଲା ଏଠାରେ 600 ଥାଉ, 6,000 ଥାଉ ବା 600,000 ଥାଉ, ଯେହେତୁ ବିକ୍ରୟ ମୂଲ୍ୟ ଉଭୟର ସମାନ ଅଛି ଏବଂ ଲାଭ ଓ କ୍ଷତି ମଧ୍ୟ ସମାନ ଅଛି, ସେଠାରେ ଆମେ ସିଧାସଳଖ ସୂତ୍ର ପକାଇ ଉତ୍ତର ନିର୍ଣ୍ଣୟ କରିପାରିବା। ପିଲେ ଯଦି ବିକ୍ରୟ ମୂଲ୍ୟ ଜାଗାରେ କ୍ରୟ ମୂଲ୍ୟ ଦେଇଥାନ୍ତା, 2 ଶାଢ଼ୀକୁ ସେ 600 କିଣି ଗୋଟିକରେ 25% ଲାଭ କଲେ, ଅନ୍ୟଟିରେ 25% କ୍ଷତି କଲେ, ତା'ର ମୋଟ ଉପରେ କ'ଣ ହେବ? ସେଠାରେ ଆଉ ଏଇ ସୂତ୍ର ପକାଇଦେବ ନାହିଁ, ସେଠାରେ ଲାଭ ବା କ୍ଷତି ହେବ ନାହିଁ। ଯଦି କ୍ରୟ ମୂଲ୍ୟ ସମାନ ହେଇ 2 କ୍ଷେତ୍ରରେ ଗୋଟାକରେ ଲାଭ ଅନ୍ୟଟିରେ କ୍ଷତି ହୁଏ ଏବଂ ଲାଭ କ୍ଷତିର ପରିମାଣ ସମାନ ରହେ, ସେଠାରେ ଲାଭ ହେବ ନାହିଁ କି କ୍ଷତି ହେବ ନାହିଁ ମୋଟ ଉପରେ, ସେଠାରେ ଏହି ସୂତ୍ର ପ୍ରୟୋଗ କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ,
ଦୁର୍ଗାବାବୁ ଖଣ୍ଡିଏ ଧୋତିକୁ 800 ଟଙ୍କାରେ କିଣି ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ 20% ଛାଡ଼ ଦେଲେ ମଧ୍ୟ 50% ଲାଭ ହେବ। ଏଠାରେ ଧୋତିର କ୍ରୟ ମୂଲ୍ୟ ଆମକୁ ଦେଇଛି 800 ଟଙ୍କା ଏବଂ ଲାଭ କହିଛି 50%। 800 ଟଙ୍କାର 50% ହେଉଛି 400 ଟଙ୍କା। 50% ମାନେ ଅଧା, ତାହେଲେ ଲାଭ ହେଉଛି 400 ଟଙ୍କା। ବିକ୍ରୟ ମୂଲ୍ୟ ହେବ କ୍ରୟ ମୂଲ୍ୟ ମିଶାଣ ଲାଭ। 800 ମିଶାଣ 400 ସମାନ 1200 ଟଙ୍କା ବା 1200 ଟଙ୍କା, ତାହା ହେଉଛି ବିକ୍ରୟ ମୂଲ୍ୟ। ଦ୍ୱିତୀୟ ପାର୍ଟର ଯିବା, କୋଶ୍ଚିନ୍ର ଦ୍ୱିତୀୟ ପାର୍ଟକୁ ଯିବା, ଯେଉଁଠାରେ ସେ କହିଛି ଯେ 20% ଛାଡ଼ ବା ରିହାତି ଦେଇଛି। ମନେକର ଲିଖିତ ମୂଲ୍ୟ ଯଦି 100% ହୁଏ, ଛାଡ଼ 20% ହୁଏ, ତାହେଲେ ବିକ୍ରୟ ମୂଲ୍ୟ ହେବ 80%। ଆମେ ପୂର୍ବରୁ ବାହାର କରିସାରିଛେ ବିକ୍ରୟ ମୂଲ୍ୟ ହେଉଛି 1200 ଟଙ୍କା, ତାହେଲେ ପ୍ରଶ୍ନାନୁସାରେ 80% ହେଉଛି 1200 ଟଙ୍କା, ତାହେଲେ 1 ହେବ 1200 × 80 ସମାନ 15 ଟଙ୍କା ଏବଂ 100 ହେବ 1500 ଟଙ୍କା, 15 × 100 1500 ଟଙ୍କା। ଆମେ 100 ଧରିଥିଲେ ଲିଖିତ ମୂଲ୍ୟ। ଆମକୁ ମଧ୍ୟ ପ୍ରଶ୍ନରେ ପଚରାଯାଇ ତା'ର ମୂଲ୍ୟ ବିକ୍ରି ମୂଲ୍ୟ କେତେ ରଖିଲେ, ଅର୍ଥାତ୍ ଯାହା ଲେଖାଯିବ ସେଇଟା ହେଉଛି ତା'ର ବିକ୍ରି ମୂଲ୍ୟ ରଖାଯାଇଛି, ତ ଲିଖିତ ମୂଲ୍ୟ ହେଉଛି 1500 ଟଙ୍କା। ଉତ୍ତର ଅପସନ୍ ଡି, 1500 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ, 2023 ର ଏକକ ଅଙ୍କ କେତେ? ପିଲେ ପ୍ରଶ୍ନଟିକୁ ଦେଖିଲେ ଲାଗୁଛି ବହୁତ ବଡ଼ କାଲକୁଲେସନ୍ ଅଛି, କାରଣ 2023 ଘାତ ଅଛି, କିନ୍ତୁ ପିଲେ ପ୍ରଶ୍ନରେ ଆମକୁ ପଚାରିଛି ଏକକ ଅଙ୍କ କେବଳ ବାହାର କରିବା, ତାହେଲେ ଆମେ ଏକକ ଅଙ୍କ ସାଙ୍ଗରେ ହିଁ ହିସାବ କାର୍ଯ୍ୟ ଆରମ୍ଭ କରିବା। 2023 ଆଧାରର ଏକକ ଅଙ୍କ ହେଉଛି 3। ଆମେ 3ର ଘାତ ନିର୍ଣ୍ଣୟ କରି କରି ଯିବା, ଯେଉଁଠାରେ ଏକକ ଅଙ୍କ ଆମର ରିପିଟେସନ୍ ନ ଆସିବ। 3ର ଏକ ଘାତ ତାହା ହେଉଛି 3। 3ର ଦ୍ୱିତୀୟ ସ୍କୋୟାର୍ ଦ୍ୟାଟ୍ ଇଜ୍ 9। 3ର କ୍ୟୁବ୍ ଦ୍ୟାଟ୍ ଇଜ୍ 27। ଏକକ ସ୍ଥାନରେ 7 ଆସିଲା। 3 to the power 4 ପୁଣି 27 ଆମେ 3ରେ ଗୁଣିଲେ ତାହା ହେବ 81, ଏକକ ସ୍ଥାନରେ 1 ଆସିଲା। 3 to the power 5 ଏଇଠାରେ ଦେଖ ପିଲେ, 3 to the power 5 ହେଉଛି 243, ଏକକ ସ୍ଥାନରେ 3 ଆସିଲା। ପିଲେ ଦେଖ, ଆମେ ମୂଳରୁ ଯେଉଁ କ୍ରିୟା ଆରମ୍ଭ କରିଥିଲେ 3 to the power 1ରୁ ଏକକ ସ୍ଥାନରେ 3 ଥିଲା, ବର୍ତ୍ତମାନ 3 ଆସିଲା, ଅର୍ଥାତ୍ ରିପିଟେସନ୍ ଆରମ୍ଭ ହେଲା, ତେଣୁ ଏକକ ହିସାବକୁ ନେବା ନାହିଁ। ପ୍ରଥମେ ଦେଖ, ଲକ୍ଷ୍ୟ କର, ଏକ ଘାତରେ ଏକକ ସ୍ଥାନରେ 3, 2 ଘାତରେ ଏକକ ସ୍ଥାନରେ 9, 3 ଘାତରେ ଏକକ ସ୍ଥାନରେ 7 ଏବଂ 4 ଘାତରେ ଏକକ ସ୍ଥାନରେ 1 ରହୁଛି। 4ଟି ସ୍ଥାନ ପରେ ପୁନଶ୍ଚ ରିପିଟେସନ୍ ଆସୁଛି। ଆମର ଘାତ ଦେଇଛି 2023, ତାହେଲେ 2023 ଆମେ 4ରେ ଭାଗ କରି ଦେଖିବା। 2023 4ରେ ଭାଗ କଲେ ଭାଗଫଳ 505 ଓ ଭାଗଶେଷ 3। ପିଲେ ଭାଗଫଳ ସାଙ୍ଗେ କିଛି ଆମର ସମ୍ପର୍କ ନାହିଁ, ଭାଗଶେଷ ସାଙ୍ଗେ ସମ୍ପର୍କ। ଭାଗଶେଷ 3 ଥିବାରୁ ଆମର 3ର ତୃତୀୟ ଘାତର ଏକକ ସ୍ଥାନରେ 7 ରହୁଛି, ତେଣୁ 2023ର 2023 ଘାତର ଏକକ ଅଙ୍କଟି ନିଶ୍ଚିତ ରୂପେ 7 ଆସିବ। ଅପସନ୍ ବି, 7 ଠିକ୍ ଉତ୍ତର ହେବ। ପିଲେ ଯଦି ଭାଗଶେଷ 1 ରହିଥାନ୍ତା, ଉତ୍ତର 3 ହୋଇଥାନ୍ତା ଭାଗଶେଷ। ଯଦି ଭାଗଶେଷ 2 ରହିଥାନ୍ତା, ଆମର ଉତ୍ତର ହୋଇଥାନ୍ତା 9। ଭାଗଶେଷ 3 ଥିବାରୁ ଉତ୍ତର ହେଲା 7। ଭାଗଶେଷ 0 ରହିଥିଲେ ଉତ୍ତର ହୋଇଥାନ୍ତା 1, ଏହାକୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, 1/1 × 5 + 1/5 × 9 + 1/9 × 13 + ……/1/97 × 101 = କେତେ? ବୋଲେ ଆକୁ ଏ ପ୍ରଶ୍ନକୁ ଦେଖିଲା ବେଳକୁ ଲାଗୁଛି ବହୁତ ବଡ଼ କାଲକୁଲେସନ୍ ଅଛି, କାରଣ ଏତେ ଗୁଡ଼ିଏ ମିଶାଣ ଆମେ କରିବା, ଭଗ୍ନ ସଂଖ୍ୟାରେ ପୁଣି ମିଶାଣ ଅଛି। କିନ୍ତୁ ସହଜ ପ୍ରଣାଳୀ ଦେଖ, ପ୍ରଥମ ଭଗ୍ନ ସଂଖ୍ୟାଟି ହେଉଛି 1/5, ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ହେଉଛି 1/45। ଆଚ୍ଛା, ଏଇ ଦୁଇଟାକୁ ମିଶାଇ ଆମେ ଦେଖିବା ଆମେ କ'ଣ ଉତ୍ତର ପାଉଛେ। 1/5 ମିଶାଣ 1/45 ସମାନ 2/9, ଉତ୍ତର ହେଉଛି 2/9। ପ୍ରଥମ ଦୁଇଟାକୁ ଆମେ ମିଶାଇଲେ ଦେଖ, ଲବ ହେଉଛି 2, ଏଠାରେ ଦେଖ ଦୁଇଟା ଭଗ୍ନାଂଶ ମିଶାଇଛେ, ଲବ 2 ଆସିଲା, ଏବଂ ଦ୍ୱିତୀୟ ଭଗ୍ନାଂଶର ଦେଖ ଗୁଣନର ଶେଷ ଅଙ୍କଟି 9 ଲେଖାଯାଇଛି, ଏଠାରେ ମଧ୍ୟ ଆମର 9 ଆସୁଛି, 2/9। ବର୍ତ୍ତମାନ
ତୃତୀୟ ଭଗ୍ନାଂଶକୁ ଆ ସାଙ୍ଗେ ମିଶାଇ ଦେଖିବା ସେଇ ଅନୁସାରେ ହେଉଛି ନା ନାହିଁ। ତୃତୀୟ ଭଗ୍ନାଂଶ ଅଛି ଏକ ବିଭକ୍ତ 117, ଦୁଇ ବିଭକ୍ତ 9ରେ ଏକ ବିଭକ୍ତ 117 ଯୋଗ କଲେ ଯୋଗଫଳ ହେଉଛି 3 ବିଭକ୍ତ 13। ଦେଖ ପିଲେ, ଆମେ ତିନୋଟି ଭଗ୍ନାଂଶ ଯୋଗ କରିଛେ, ଲବ ହେଉଛି 3। ତୃତୀୟ ଭଗ୍ନାଂଶର ଶେଷ ହରର ଶେଷ ଅଙ୍କଟିକୁ ଦେଖ, ଶେଷରେ କ'ଣ ଲେଖାଯାଇଛି, 9 × 13, ଉତ୍ତର ଆସିଲା 13। ଏହି କ୍ରମରେ ଉତ୍ତର ଆମର ଆସିବ। ତାହେଲେ ହର ଯୋଗଫଳର ହର ହେବ 101, ତାହା ଦେଖି ଦେଖି ମୁଁ ସାଙ୍ଗେ ସାଙ୍ଗେ କହିଦେଲି, କାରଣ ଶେଷ ହରର ଯେଉଁ ଗୁଣନ କରାଯାଇଛି ଶେଷ ସଂଖ୍ୟାଟି 101 ଅଛି, ତେଣୁ ହର ନିଶ୍ଚିତ ରୂପେ 101 ହେବ। 101 ଅପସନରେ ମଧ୍ୟ ତିନିଟା ଅପସନରେ 101 ଦେଇଛି। ଲବ କେତେ ହେବ ହିସାବ କରି, ଲବ ହେବ ଯେତିକିଟି ଭଗ୍ନାଂଶ ଅଛି ଲବ ସେତିକି ହେବ। ବର୍ତ୍ତମାନ ପ୍ରଶ୍ନ, କେତେଟା ଭଗ୍ନାଂଶକୁ ଯୋଗ କରିବାକୁ ଦିଆଯାଇଛି, କିଭଳି ବାହାର କରିବା? ଦେଖ ପିଲେ, 1 × 5, 5କୁ ଲକ୍ଷ୍ୟ କର, 5 × 9, ପ୍ରତ୍ୟେକ ଯେଉଁ ଦୁଇଟା ସଂଖ୍ୟା ଗୁଣନ ହୋଇଛି ତା ଭିତରେ ପ୍ରଭେଦ ହେଉଛି 4। 5 ହେଉଛି 4ର 1 ଗୁଣରୁ 1 ଅଧିକ, 9 ହେଉଛି 4ର 2 ଗୁଣରୁ 1 ଅଧିକ, 13 ହେଉଛି 4ର 3 ଗୁଣରୁ 1 ଅଧିକ, ଅର୍ଥାତ 4ର ଗୁଣିତ କରୁ 1 ଅଧିକ ଅଛି। 4ର ଯେତିକି ଗୁଣିତ କରୁ 1 ଅଧିକ ଅଛି ସେତିକିଟି ଭଗ୍ନାଂଶ ହେଉଛି। 101 ହେଉଛି 4ର 25ତମ ଗୁଣିତକ, 25 ଚଉ 100 ରୁ 1 ଅଧିକ, ତାହେଲେ 25ଟା ଭଗ୍ନ ସଂଖ୍ୟାକୁ ଯୋଗ କରିବାକୁ ଦିଆଯାଇଛି। ତାହେଲେ ଲବ ହେବ 25, ହର ହେବ 101, ଉତ୍ତର ହେବ 25 ବିଭକ୍ତ 101, ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 125 ମିଟର ଖମ୍ବ ପବନରେ କିଛି ଉଚ୍ଚତାରୁ ଭାଙ୍ଗି ପଡ଼ିବାରୁ ତାହା 25 ମିଟର ଛାଡ଼ି ଭୂମିରେ ଲାଗିଲା, ତେବେ କେତେ ଉଚ୍ଚତାରୁ ଖମ୍ବଟି ଭାଙ୍ଗିଥିଲା? ବଢ଼ିଆ ପ୍ରଶ୍ନଟିଏ ଅଛି, ଏଥିପାଇଁ ଆମେ ଏ ଚିତ୍ର ମାଧ୍ୟମରେ ତାକୁ ବୁଝିବା। ଦେଖ ପିଲେ, ଖମ୍ବଟି ସିଧା ଭାବରେ ଠିଆ ହୋଇଥିଲା, ଖମ୍ବର ଉଚ୍ଚତା ଦେଇଦେଇଛି 125 ମିଟର। ଏହିଭଳି କିଛି ଉଚ୍ଚତାରୁ ଖମ୍ବଟି ଭାଙ୍ଗି 25 ମିଟର ଦୂରରେ ଲାଗିଲା। ବର୍ତ୍ତମାନ ଏଇ ଯେଉଁ ଚିତ୍ରଟି ସୃଷ୍ଟି ହେଲା ତାହା ଗୋଟିଏ ସମକୋଣୀ ତ୍ରିଭୁଜର ଆକାର ହୋଇଗଲା। ଏଠାରେ ଖମ୍ବର ଉଚ୍ଚତା ଆମେ ଜାଣିଛେ, କେତେ ଉଚ୍ଚତାରୁ ଭାଙ୍ଗିଛି ଆମେ ଜାଣିନେ, ଖମ୍ବର ଉଚ୍ଚତା ହେଉଛି 125 ମିଟର। ଯେତେବେଳେ ଏହା ଭାଙ୍ଗିକରି 25 ମିଟର ଦୂରରେ ଭୂମିକୁ ସ୍ପର୍ଶ କରିଛି, ତାହେଲେ ଯେଉଁ ସମକୋଣୀ ତ୍ରିଭୁଜଟି ସୃଷ୍ଟି ହେଉଛି ତାହାର କର୍ଣ୍ଣ ଏବଂ ଉଚ୍ଚତା, ଏହା ହେଉଛି ଟୋଟାଲ ଖମ୍ବର ଉଚ୍ଚତା। ତାହେଲେ ଏ ଦୁଇଟା ମିଶିକି ହେଉଛି 125, ଆଉ ଭୂମି ହେଉଛି 25 ମିଟର, କାରଣ ଦେଇଦେଇଛି ପ୍ରଶ୍ନରେ 25 ମିଟର ଛାଡ଼ିକି ଏହା ଭୂମିରେ ଲାଗିଲା। ତାହେଲେ ମନେକର ଖମ୍ବ ଯେଉଁ ଉଚ୍ଚତାରୁ ଭାଙ୍ଗିଲା ତାହାକୁ ଆମେ ଏକ୍ସ ବୋଲି ଧରିବା, ତାହା ସମକୋଣୀ ତ୍ରିଭୁଜର ଉଚ୍ଚତା ହେବ, ଏବଂ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେବ 125 - x, କାରଣ ପୁରା ଖମ୍ବଟି 125 ମିଟର ଥିଲା, ଆମେ 1 ମିଟର ଉଚ୍ଚତାରୁ ଭାଙ୍ଗିଛି, ତେଣୁ ତାହାର କର୍ଣ୍ଣ ହୋଇଗଲା 125 - x, ଏବଂ ଭୂମି ହୋଇଗଲା 25। ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟର ସୂତ୍ର ହେଉଛି ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ସମାନ କର୍ଣ୍ଣର ବର୍ଗ। ତାହେଲେ 1x² + 25 ସ୍କୋୟାର୍ = 125 - x² ଏଠାରେ ଏକ୍ସର ସ୍କୋୟାର ହେଉଛି 1x² + 25ର ସ୍କୋୟାର ହେଉଛି 625, 125 - x² ହେଉଛି 125ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ମାଇନସ୍ 2 × 125 × x। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ a² + b² - 2ab, ସେହି ସୂତ୍ର ଆଧାରରେ ଏହାକୁ ବ୍ୟାଖ୍ୟା କରାଗଲା। ତାହେଲେ ଦେଖ ପିଲେ, 1² + 625 = 15625 + x² - 250x, ଉଭୟ ପଟେ 1² ଅଛି, ତେଣୁ ଉଭୟ ପଟରେ ଆମେ 1² ବାଦ ଦେବା। ତାହେଲେ ଏହାକୁ ସମାଧାନ କଲେ ଆମେ ପାଉଛେ 250x = 15625 - 625 = 15000। 250x ଯଦି 15000 ହୁଏ, ଏକ୍ସ ହେବ 15000 / 250 = 60, ଅର୍ଥାତ୍ ଆମେ ଏକ୍ସ ଧରିଥିଲେ ଯେତିକି ଉଚ୍ଚତାର ଖମ୍ବଟି ଭାଙ୍ଗି ପଡ଼ିଛି, ତାହେଲେ 60 ମିଟର ଉଚ୍ଚରୁ ଖମ୍ବଟି ଭାଙ୍ଗିଥିଲା। ତାହେଲେ ଉତ୍ତର 60 ମିଟର ହେବ, ଅପସନ୍ ଏ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ,
658,503 ର ଘନମୂଳ କେତେ? ଘନମୂଳ ନିର୍ଣ୍ଣୟ ତ ଅତି ସହଜ ଅଟେ। ଆମେ ଯଦି ଡାହାଣ ପଟୁ ତିନି ତିନିଟି ଅଙ୍କକୁ ନେଇ ଗ୍ରୁପ୍ କରିବା, ବାମ ପଟ ଗ୍ରୁପ୍ଟି ହେବ 658। 658ରେ ସର୍ବାଧିକ 8ର ଘନ ଯାଉଛି, 8ର ଘନ ହେଉଛି 512, 9ର ଘନ ହେଉଛି 729, 729 ତ ଯିବନି, ତେଣୁ 8, ଦଶକ ଅଙ୍କଟି 8 ହେବ। ଏକକ ଅଙ୍କରେ ପୂର୍ଣ୍ଣ ଘନ ସଂଖ୍ୟାରେ ଏକକ ଅଙ୍କ 3 ଥିବାର ଘନମୂଳରେ ଏକକ ଅଙ୍କ 7 ହେବ, କାରଣ 7ର ଘନ 343, ଯାହାର ଏକକ ଅଙ୍କ 3 ଆସୁଛି, ତେଣୁ ଦଶକ ଅଙ୍କ 8, ଏକକ ଅଙ୍କ 7, ସଂଖ୍ୟାଟି ହେବ 87। 87 ଅପ୍ସନ୍ ସି ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲୁ। ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ ପରବର୍ତ୍ତୀ କାଳାଂଶରେ ମଧ୍ୟ ଚାଲୁ ରହିବ। ଆଜି ଆମେ 15 ନମ୍ବର ଠାରୁ 22 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।